हेलो किए कहते ମୁଁ ସାଇବର କ୍ରାଇମରୁ କଲ୍ କରିଥିଲି। କୁହନ୍ତୁ। ଆପଣଙ୍କ ଆକାଉଣ୍ଟରୁ 20,000 ଟଙ୍କା ଡେବିଟ୍ ହେଇଛି। 20,000 टंका। ओ माय गॉड मो पैसे केମିତି ଫେରି ପାଇବି ପ୍ଲିଜ କୁହନ୍ତୁ ମତେ ପ୍ଲିଜ ପ୍ଲିଜ ପ୍ଲିଜ। ଆପଣ କିଣାନ୍ତି ମୁଁ ସେଇଆ ହିଁ ଡାଉଟ୍ କରୁଥିଲି କାହିଁକି ନା ଆପଣଙ୍କ ଟ୍ରାଞ୍ଜାକ୍ସନ୍ 20,000 ଟଙ୍କା ହେଇନଥିବ। ତ ଆପଣ ଚିନ୍ତା କରନ୍ତୁନି, ଆମ ସାଇବର ଟିମ୍ ଅଛି। ଆଜ୍ଞା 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 ଆପଣ ଟେନସନ୍ ନିଅନ୍ତୁନି, ଆମ ସାଇବର ଟିମ୍ ଅଛି ଧରିଦେବ। ଆପଣ ଆମକୁ ଟିକେ ଖାଲି ସାହାଯ୍ୟ କରିବା ଦରକାର। ଆଜ୍ଞା ଆପଣ ATM କାର୍ଡ଼ଟା ଆଣନ୍ତୁ, ନମ୍ବରଟା ଦିଅନ୍ତୁ। एटीएम कार्ड बट कौन पे ଆପଣ କେମିତି କ'ଣ ରିକଭରି କରିପାରିବେ ପଇସା। ମୁଁ ଆପଣଙ୍କୁ ଦଉଛି ମୋ एटीएम कार्ड नंबर। हेलो हाँ आपणकर एटीएम कार्ड रु कौन दरकार कहतु प्लीज। ଆପଣଙ୍କ ATM କାର୍ଡ଼ରେ ଲାଷ୍ଟ 6ଟା ନମ୍ବର ଥିବ ଦେଖନ୍ତୁ। ହଁ ସେଇଟା କହିବେ କି ଆପଣ? लास्ट 6टा नंबर कौन पे ଆପଣଙ୍କର ପଇସା ଦରକାର ନା ନାହିଁ? तो मोर निहाती दरकार 014849। ଝିଅଟା ତ ଆଜି ଫସିଲା, ମାଲାମାଲ ହେଇଯିବ ମଣିଷ ଆଜି। ତ ଆପଣଙ୍କ ସେ ଯେଉଁ ମୋବାଇଲ ନମ୍ବରକୁ ସେ ଓଟିପିଟା ଆପଣ ସେୟାର କରିବେ। ओटीपी कौन पे दरकार आपणकर ଓଟିପିଟା ଆପଣ ସେୟାର କଲେ ଆମେ ଆପଣ ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ୍ ଆଇଡି ଟଙ୍କା ରିକଭରି କରିପାରିବୁ। ତ ଆପଣ ଓଟିପିଟା ଦୟାକରି ସେୟାର କରନ୍ତୁ। ठीक अच्छे ମୁଁ ଆପଣଙ୍କୁ ମୋ ओटीपी ଦେଖିକି ଦଉଛି। ବାସ୍ ଥିଲା। ଆଜ୍ଞା ଆଙ୍କୁ ତ ଏମିତି ଓଟିପି ଫୁଟିପି କିଛି ବି ଆସେନି, ସି ଫ୍ରଡ୍ ନୁହେଁ ତ ଦେଖାଯାଉ। ହ୍ୟାଲୋ ମୁଁ ଓଟିପି ଦେବିନି। ହ୍ୟାଲୋ OTP ଦେବେନି କ'ଣ ପାଇଁ? ତୁ କ'ଣ ଭାବିଲୁ ତୁ ଏମିତି ମୋତେ ଠକିଦେବୁ ମୁଁ ମୋ ଓଟିପି ଦେଇଦେବି ନା? ମୋତେ କ'ଣ ବୋକା ଭାବିଲୁ? କେତେ ଜଣଙ୍କୁ ଏମିତି ଠକିଛୁ ତୁ? ହଁ ଏଇଟା ତୋର ଲାଷ୍ଟ ଚାନ୍ସ ତତେ ଦିଆହେଉଛି। ଯଦି ଆଉ ନେକ୍ସଟ ଟାଇମ୍ କାହା ସହିତ ଏମିତି ନହେଲେ ନା ପୋଲିସ କି ରହ ତ ନମ୍ବରକୁ ମୁଁ ପୋଲିସ କି ଦଉଛି। କେତେ କାହାକୁ ଠକିବୁ ମୁଁ ଦେଖୁଛି। ହ୍ୟାଲୋ ହ୍ୟାଲୋ ଆରେ ଇଏ କ'ଣ ଏମିତି କହିଲାଣି? ଲାଗୁଛି ଇଏ ବି ମୋ କଥା ସବୁ ଜାଣିଗଲା। ମୁଁ କ'ଣ କରିବି? ମଣିଷ ତ ଫସିଗଲା ଲାଗୁଛି। କାଟ ସେ ଫୋନ୍ କାଟ, ସୁଇଚ୍ ଅଫ୍ କର ମୋବାଇଲ। ହେ ପ୍ରଭୁ ଆଜି ବି ଦୁନିଆରେ ଏତେ ଚାଲାକି ନମସ୍କାର ଦର୍ଶକ ବନ୍ଧୁ। ଭିଡ଼ିଓଟିର ବନେଇବାର ଅର୍ଥ ଏହା କି ନୁହେଁ କି ଆପଣମାନଙ୍କୁ ଠକିବା। ଆକ୍ଚୁଆଲି ଭିଡ଼ିଓଟି ବନେଇବାର ଅର୍ଥ କି ଆପଣଙ୍କୁ ସବୁ ଜନସଚେତନତା ଦେବା କି ଏମିତି ବି ବ୍ୟାଙ୍କରୁ ପଇସା ଏମିତି ଅଟୋମେଟିକଲି କଟିଯାଏନି। ବ୍ୟାଙ୍କରୁ କୌଣସି କଷ୍ଟମର କେୟାର କଲ୍ ବି କରନ୍ତିନି। ତ କୌଣସି ବି ନମ୍ବରରୁ ଯଦି ଅଜଣା କଲ୍ ଆସେ କିମ୍ବା କୁହନ୍ତି OTP ସେୟାର କରନ୍ତୁ, ଆପଣଙ୍କର ଏମିତି କଟିଯାଇଛି ଆମେ ଆପଣଙ୍କୁ କୌଣସି ଗିଫ୍ଟ ଦେଉଛୁ, ତ ଦୟାକରିକି ଆପଣ ଏମିତି ଉଠାନ୍ତୁ ନାହିଁ କିମ୍ବା ସେୟାର କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଇପାରେ। ତ ଭିଡ଼ିଓଟି ଭଲ ଲାଗିଲା ସେୟାର କରନ୍ତୁ।